ଦଉନାହାନ୍ତି କଣ ଶୁଆ ଦଉନାହାନ୍ତି ଖାଲି ହାଡି ହାଡି ରାଖୁଛନ୍ତି। ଆରେ ତୋର ନାଁ ଜାଣିଥିଲେ ସିନା ତତେ କଣ କହନ୍ତେ ଆମ ନାଁ ବି ଅଛି ନା ଅଛି ଦେଖି କହିଲୁ ତାହେଲେ କହୁଛି ଆଉ ହଁ ନାମ ମୋର ବେଣୁଧର ଏ ଗ୍ରାମର ଝାଡୁଦାର। ନାହିଁ ଟିକେ ନାମ ନଚନ୍ତି ବତନ ଗାଡ଼ି ମୋତେ। ଆରେ ତୋର ତାହେଲେ ବେଣୁଧର ଆଜ୍ଞା ଆରେ ତୁ ତ କାଇଁ କୋଉଠି କେତେବେଳେ ଦେଖା ନଥିଲୁ ଆଜ୍ଞା ବିଦେଶରେ ଥିଲି ବିଦେଶରେ ଥିଲୁ କଟକରେ। ହଁ ଆରେ ତୁ ବାହାରିଲୁ ଆଜ୍ଞା ମ୍ୟାରେଜ କରିଛି। ମ୍ୟାରେଜ କରିଛୁ ଆଜ୍ଞା କୋଉଠି ମ୍ୟାରେଜ କରିଛୁ ଟିକେ କହିଲୁ ତାହେଲେ କହୁଛି ଆଉ ହଁ ମୋ ଶ୍ୱଶୁର ଘର ଏତେ ଲେଙ୍ଗା ବଜାର ଏତେ ଲେଙ୍ଗା ବଜାର। ବିବାହ ହେଲା ବେଳେ ସଙ୍ଗେ ନେଇଥିଲି 2-3 ରିକ୍ସା ଗାଡ଼ି ମୋତେ। ଆରେ ବେଣୁଧର ଆଜ୍ଞା ଆରେ କଣ ନେଇକି ବିବାହ ଯାଇଥିଲୁ ଆଜ୍ଞା ରିକ୍ସାରେ ଏମିତି କେତେ ବର୍ଷ ତଳେ ତୋର ବାହାଘର ହେଇଥିଲା କି 10-15 ବର୍ଷ ହେଇଗଲାଣି ଆଜ୍ଞା। ସେତେବେଳେ ଆଉ କିଛି ନଥିଲା ନାଇଁ ଆଜ୍ଞା କିଛି ନଥିଲା ଆଉ। ଆରେ ଯୁଗ ଯାଇକି କୋଉଠୁ ନା କୋଉଠି ପହଞ୍ଚିଲାଣି ଆଜ୍ଞା ଏବେ ଲୋକ ବିମାନରେ ଗଲେଣି। ହଁ ହଁ ମୋର ସେ ଯାହା ଥିଲା ତ ମୁଁ ରିକ୍ସାରେ ଯାଇଥିଲି ଆଉ। ଆରେ ପୁଅ ଆରେ ବେଣୁଧର ଆଜ୍ଞା ଆରେ 10 ବର୍ଷ ହେଲା ବାହା ହେଲୁ ଆଜ୍ଞା ତୋର ତ ପିଲା ଛୁଆ ହେବେଣି ଆଜ୍ଞା ପିଲା ଛୁଆ ଯୋଡ଼ି ଯାଇଛନ୍ତି ଯେ ହଁ ମୋ ମନ ଭାରି ଦୁଃଖ। ଆରେ ପିଲା ଛୁଆ ଲୋକଙ୍କର ହେଲେ ଭାରି ଖୁସି ହଉଛି ତୋର ନାଇଁ ମୋ ମନ ଭାରି ଦୁଃଖ। କାହିଁକି ତାହେଲେ କହୁଛି ଶୁଣ କହ ଜନ୍ମ ହେଲେ ପୁଅ ଝିଅ ମନ ମୋ ଭାରି ତଳରୁ 2 ପୁଅ ଝିଅ ଜନ୍ମ ହେଲେ ବେଡ଼ା ବେଡ଼ି ମୋତେ। ଆରେ ବେଣୁଧର ଆଜ୍ଞା ଆରେ ତୋ ପିଲା ଛୁଆ ଦିଟା ବେଡ଼ା ବେଡ଼ି ଜଣେ ଆଜ୍ଞା ଆରେ ସେ କଥା କହୁନୁ ଆଉ ନା କହିଲି ବା ବେଡ଼ା ବେଡ଼ି ବୋଲି। ହଁ ଯେ ତତେ ଗୋଟେ କଥା କହିବି କି କଥା କହୁନାହାନ୍ତି। ତୁ ଯଦି ଏଠି ଦେବଦେବ ମହାଦେବ ବିଜେ କରିଛନ୍ତି ଆଜ୍ଞା ଏଇ ସ୍ଥାନ ଟିକେ ସଫା କରିଦେଲେ ତୋ ପିଲା ଛୁଆର ପାଟି ଫିଟିଯିବ ଆଜ୍ଞା ଏଇ କାମ କେବେ ବର୍ଷରୁ ଛାଡ଼ି ସାରିଲେଣି। କେତେ ବର୍ଷରୁ ଛାଡ଼ି ସାରିଲୁ କେତେ ବର୍ଷରୁ। ତାହେଲେ ତୋ ପିଲା ଛୁଆ ଏମିତି ବେଡ଼ା ବେଡ଼ି ହେଇକି ନାଇଁ ଆଜ୍ଞା ଆଉ ମୋ ଘର ବାଲି ଅଛି କରିବ। ତୋ ଘର ବାଲି ଆସିଲେ କରିବ ଆଜ୍ଞା ହଉ ତାକୁ ଟିକେ ଡାକେ ଆପଣ ଟିକେ ଡାକନ୍ତୁ। ଆରେ ରାତିରେ ମୁଁ କାହିଁକି ତୋ ସ୍ତ୍ରୀକି ଡାକିବି ମୁଁ 1 ବର୍ଷ ହେଲା କଟକରୁ ଫେରିଛି ତ ହଁ କାଳେ ମୋ ପାଟି ବାହାରି ପାରିବନି। ନା ମୋ ବାହାରିବ ତାହେଲେ ଡାକୁଛି ଆଉ ଡାକ। ଆଶା ଧରିବ ମୋର ଛାଡ଼ି ଗୃହ କାରବାର। ଜୟ ହୋଇବେ ପାର୍ବତୀ ଧରି ବଉଳ ସଫା କରି ବୁଢ଼ାଙ୍କ ଦୁଆର ଧରି
ସେଠି ଆମ୍ବ ବେପାର କରିକି ତ ଖରି ଖାଇକି ଆମରେ ହଁ ଟିକେ ଶୋଇ ପଡିଯିବେ ତ ଡାକି ଦଉଛି ଆଉ ଟିକେ ବଡ ପାଟିରେ ଡାକେ କଣ ଡାକୁଛି ହଁ ଆରେ ଖାଲି ନା କୋଉଠି ଅଛୁ ଶୀଘ୍ର ଶୀଘ୍ର ସବାଇ ଚାଲିଆ ଚାଲିଆ ডাকিলা কিয়ে ছাতিরে তোমাকে মারি ধক ধক মন মো চক চক ছাতি মো ধক ধক মন মো চক চক ছাতিয়ে তোটারে আছি গহরা দিয়ে মৌসা মো 12 বরষ সাত মঙ্গলারু ছাড়ি গলে বিদেশ মোর জবানি ভূত পেটরে মলি ঘরে মোর জবানি ভূত পেটরে মলি এক নম্বর জিয়া মো জানে না দিয়ে মো বিবাহর মৌসা মো 12 বরষ সাত মঙ্গলারু ছাড়ি গলে বিদেশ ঘরে মোর জবানি ভূত পেটরে মলি ঘরে মোর জবানি ভূত পেটরে মলি এক নম্বর জিয়া মো জানে না দিয়ে গাঁরে যেতে ছতরা পিলা বাইয়া উলকি দেখি মগল গোলা ये ভিড়ই কানে এটা কই নানি ये ভিড়ই কানে এটা কই নানি এক নম্বর জিয়া মো জানে না দিয়ে কাহিকি সাথে মতে পড়ে ডকরা ঘরে ছাড়িয়া দিকে ঝাড়ু বহরা সমাজরে লাগ করমে মরে জন সমাজরে লাগ করমে মরে হাতে ওড়োড়া দেই মু দাণ্ডরে যায় এইটি সাঁদে এইটি এইটি সাঁদে ହଁ এতে রাত্রিরে মতে ডাকিলে কি আলাদা মু কাহিকি করতে ডাকিনি কে ডাকিলে বলে মু আসিলি না এইটি দেখিলু দেখিলু বাবু এটি হেলি বুড়া দেইতা সকালে ফুটিকি চঞ্চরে যাউতা জন্নি ফুল পরি আইছ বাইরে কিরে বেণু ধর আরে কোন এইটি গোটে আওয়াজ ହେଲା
এটা আমার পূর্বপুরুষর ଅଛି ভেটি সালাম। କଣ ପୂର୍ବ ପୁରୁଷର ଅଛି? এটা আমার ভেটি সালাম। ମାନେ ଯିଏ ତମେ ଯୋଉଠି ଯାଇଥିଲେ ଆଜ୍ଞା। ଆସିଲେ ସ୍ତ୍ରୀକି ମୁଣ୍ଡିଆ ମାରିଲେ ସିଏ ଝାଡୁ ପାଞ୍ଚ ଦେବେ ଆଉ। ସେଇଟା ତମର ଭେଟି ସାଲାମ। ଆଜ୍ଞା ଯାଅ ଭଲ ଗୋଟେ ରଖିଛ ଆଉ। ଆଜ୍ଞା ଆରେ ବେଣୁଧର, ହଁ ଆରେ ତାକୁ କାହିଁକି ଡାକିଲେ ଟିକେ କଥାବାର୍ତ୍ତା ହୁଅ। ମତେ କହୁଛି ଆଉ ହଁ ଆଲୋ ଏ ଧରିବ ଏଠି ଦେବଦେବ ମହାଦେବ ବିଜେ କରେ ତୁ ଏ ଝାଡୁ କାମଟା ଟିକେ କରିଦେ। ଆଲୋ ଶୁଣ ଲୋ କନକଲତା କାହା ସଜ ଏଇ କଥା ଦିନ ନ କଲୁ ମୋର ଚିନ୍ତା କହିଲେ ତୁ ଯା ଫେରି ଆସ ମୋର ମଜାଳ କହିଲେ ତୁ ତୁମ୍ଭେ ଦେଉତି ମତେ ମଦନ ଗଲା ହଠାତ ପ୍ରୀତି ପାଇଁ ହେଲି ବାଉରା କେତେ ସହିବି ବିରତି ପାଇଁ ହେଲି। ଏଠିକି ଆଉ ତାର ଟିକେ ପଚାରେ। ତାହେଲେ ପଚାରୁଛି ବୋଧେ ଆଉ। ହଁ ପଚାରେ ପଚାରେ। ଆଲୋ କାହା ସଙ୍ଗ ତୋରେ ମାତି ଛାଡ଼ି ଦେଇଛୁ ଯୌବନ ଏବେ ବୋଲାଉଛୁ ମହାଶକ୍ତି ଗର୍ଭବତୀ କରାଏ ଦିଶୁ କଥା କହିଲେ କାହିଁକି ଗର୍ଭବତୀ କରାଏ। ତତେ ଡାକିଲା ନାନୀଙ୍କ ହାଟକୁ ବାড়ি କିଏ ନାହିଁ ନାହିଁ ତ ଘରକୁ ଆଲୋ ଝିଅ ଏଇଠି ସାହାଯ୍ୟ ହଁ ବାড়ିରେ ଜାଣିକି ପଚାରି ହଉଛି। ହଁ ହଁ ଆଉ ତୁ କିଛି ଜାଣିନୁ ତାର ପଚାରେ କହୁଛି ପଚାରି ପଚାରି ପ୍ରାଣନାଥ ତୁମେ ଗଲା ଦିନୁ ହେଲିଅ ନାଥ ମତେ ନଦୀ ସହି ବୁଦ୍ଧି ଭଲ ତୁମେ ମତେ କୁହ ଦଚାରି ଆଜି ଯିବି ମୋ ଘରୁ ବାହାରି ତୁମେ ମତେ କୁହ ଦଚାରି। अरे बेटुदारा ଆଜ୍ଞା शांति हां तारा चोरी हेबनी काहे की एडी शांति हां आगो छानो होते लिखी दो भाई खोली जाय गाने पूरा गाने तो ई करी बचे हां अरे बेटुदारा ଆଜ୍ଞା ସିଏ ଆଉ ତୋ ସାଥିରେ ଚଳି ପାରିବ। ମୋ ବାରି ଚଳି ପାରିବନି ଏଇ ଖଳି ଏ ଗାଈ ମୋର ଲାଗିବୁନୁ ଆରେ ସାଙ୍ଗେ ଓ ଏ ଗାଁରେ ଗୋଟେ ଆମ୍ବ ଦୋକାନ ଖୋଲିବି ଯେ ହଁ ଆକୁ ଏତ ରଖେଇବି ଆଉ ବେପାର କରି ବସି ମୋର ପଇସା ବଢିବ ମୁଁ ମତ ପିବି କେମିତି ନାଇଁ ନାଇଁ ସିଏ କହୁଛି ତୋ ପାଖରେ ରହି ପାରିବ ତାକୁ ତାଳ ପତ୍ର ଦେ ତାହେଲେ କହୁଛି ବୋଧେ ଆଉ ହଁ ଛାଡ଼ ପତ୍ର ତ ଦେବି ନାହିଁ ମୁଇଁ କରାଇବି ତତେ କେଉଁ ବାପ ତୋର ପିଠିରେ ପଡିବ ତତେ କହୁ ମୁହ ଜାଣିଲ ଆଲୋ କାନ୍ଦେଇ ସାରି ତୋର ମୁଖେ ଦେବି ଚୂନ କାଳିଲ ଆଲୋ କାନ୍ଦେଇ ସାରି। କହିଲା ଝିଅ ଆଲୋ ତତେ ଡାକିଲା ତତେ କାଣ୍ଡେଇ ଶାଢୀ କହୁଛି ଏଇଠି ସାଥେ ହଁ ତମ ବାପା ମା କୁକୁର ଧରି ଖୋଲିଲାଣି ବଡ ଅକୁଳିଆ ରାଗା କିନ୍ତୁ ତା ମା କଣ ଖାଇଦେଲୁ ମୋତେ ଲାଗି ଜାଣି ଆଉ ତୁ କିଛି ଜାଣିନୁ ଏଇଠି ସାଥେ ହଁ ପଚାରେ ପଚାରେ କହୁଛି ଏ ପଚାରେ ମୁଁ ଅଛି ପଚାରେ ମ ହଁ ଶୁଣ ରେ ଜାଲ ଟଙ୍କା ତୋ ମା ମାଗୁଛି ଧରିଆ ଟଙ୍କା ପୁଅ ଫୁଟାଣେ ମାରୁଛୁ ଏକାରେ ଆରେ ବଡ ପୁରୁଷା ଆଜି ଛଡାଇବି ମଦ ନିଶାରେ ଆରେ ବଡ
ନିଶା ବଳ ହେଇଯାଇଛି ଆଉ। ତ ମଦ ନିଶା ଛଡେଇଦେ ବୋଲି କହୁଛି। ମଦ ଖାଆନ୍ତି। ହଁ ଯୋଉ ଯୋଉ ଦେଶୀ ପିଇଛି ହଁ। ବାରିକେଟ ଆଜି ଛୋଟ। ଆରେ ଆରେ ବେଣୁଧର ଆଜ୍ଞା ଆରେ ତୁ ତୋ ପଇସାରେ ମଦ ପିଉଛୁ ନା ତା ବାପା ପଇସାରେ ମଦ ମୁଁ ପିଉଛୁ? ମୋ ପଇସାରେ ପିଉଛି। ହଁ ଇଏ କଣ କହିଛି ତା ପଇସାରେ ମୁଁ ପିଉଛି ବୋଲି ଆରେ ତାକୁ ପଚାରୁଛି ବୋଧେ। ହଁ ପଚାର ଆଲୋ ଶୁଣ ଲୋ କାଳି ବିଲେଇ କେତେ କହୁଅଛୁ ମୋ ଗାଈ ଆଜି ହାବୁଡେ ପଡିଛୁ ତୁଇ ମନ ଯୋଗେ ପଡିଛୁ ବେଟ ଓଟ ମୁଣି ବାଜି ଦେବି ହାତ ମନ ଯୋଗେ ପଡିଛୁ ବେଟ। ଆଇଲା ପ୍ରିୟା ତୁ ତ ଦେବେ ସୁନ୍ଦର। ହଁ ଏଇଠୁ ଆଉ ଟିକେ ଗୋରା ହେଇଯିବ କି ହଁ କେତେ ବଡ ବଡ କଥା ମାରିଥାନ୍ତା। ତତେ ଓଟ ମୁହିଁ କହୁଛି କାଳି ବିଲେଇ କହୁଛି। ତ ଭାଗ୍ୟ ଗଲାଣି। ହଁ ଆରେ ବାରିକେଟ ମଦ ନିଶା ଚଳୁଛି। ତ ଚଢିଲୁ ଚଢିଲୁ ଆରେ ଶୁଣ ରେ କାଗଜ ଟୋକା ତୋ ମା ବାଗୁଚି ଧରି ତୋ ଫୁଟାଣି ମାରୁଚି କାରେ ଆରେ କଣ ପୁରୁଷ ଆଜି ଛড়াইবি ମଦ ନିଶାରେ ହଁ ଆଉ ପଚାରେ କହୁଛି ହଁ ଆରେ ଏଟା ନୁହେଁ ଖେଳ ଧର ମୁର୍ଖଟାରେ କିମ୍ବା କରୁ ଜାତର ଭାଙ୍ଗି ଯିବ ଟମ ପ୍ରାଣ ତର ଆଜି ଦେବି ବୁଦ୍ଧି ଶିଖାଇ ଦିନେ ମୋ ସଙ୍ଗେ ଲାଗିବ ନାହିଁ ଆଜି ଦେବି ବୁଦ୍ଧି ଶିଖାଇ। ଆରେ ବେଣୁଧର ଆଜ୍ଞା ତୁ କଟକରେ ରହିକି ବୁଦ୍ଧି ଶିଖିନୁ ବୋଧେ କିଛି। ଆଜ୍ଞା ମୁଁ ଏତେ ବର୍ଷ ରହିଲାଣି ଯେ ବୁଦ୍ଧି ଶିଖିନି ଆସିନି ତ ମୁଁ ତ ଶିଖିବ ବୋଲି କହିଲାଣି ଆଉ। ତୋ ବୁଦ୍ଧି ଆଜି ଆଜ୍ଞା ଶିଖେଇବା। ମୁଁ ଟିକେ ନିଶାରେ ଅଛି ତ ହଁ, ହଁ। ପାଟିରୁ କଣ ବାହାରି ଯାଉଛି ହଁ। ତାହେଲେ ତାକୁ ପଚାରୁଛି ପଚାରେ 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 ମୁଁ ତ ଆରେ ପଚାରୁଛି। ପାଚିଲା କଖାରୁ ଚେକି ତୋ ବାପ ବଜାଏ ଲାଉଡି ତୁ ତ ନାଚୁଥିଲୁ କାଠ ଟେକି ଏହା ତୋର ମନରେ ନାହିଁ ଆଜି ଦେବି ତ ଦାଢ଼ ଛଡ଼ାଇ ଏହା ତୋର ମନରେ ନାହିଁ। ହାଇଲା ଝିଅ ତୋର ତୋତେ ଶୀତ ହଉଛି ଝିଅ ଝିଅ। ଏଇଠି ସାହାଯ୍ୟ ହଁ କୋଉଆଡେ ଯାଉ କୋଉ ମରମକୁ ଭେଟିକି ଯାଉଛି ହଁ। ଏଇଟା ମୋ ମନ ଲାଗୁଛି। ଆ ତୋର ସେ ଜାଳ ଛଡେଇ ଦେବ ବୋଲି ବି କହୁଛି। ଏଇଠି ସାହାଯ୍ୟ ହଁ ସେ ମଦ ଭିତରେ ଆସିକି ହଁ। କୁଆଡେ କୋଉ ଜାଳ ଛଡେଇବ ବୋଲି ଆଉ ତାକୁ ପଚାରିବୁ ପଚାରେ ପଚାରିବୁ। ମତେ କହୁଛି ଆଉ। ହଁ ହଁ ଆରେ ଯେବେ ମୋ ସାଥିରେ କଳି ଲଗାଉଛୁ ଭଲ କରି ଲଗା କଳି ମନ ମୋ ହାତକୁ ବାଟ ଅଛି ଯେବେ ଘରକୁ ଚାଲିବା ଚାଲିରେ ଥାଉ ମୋର ଦପଣ କେତେ ସବାରେ କହୁଛୁ ତାରେ ଥାଉ ମୋର ଦପଣ। ଆରେ ବେଣୁଧର ଆଜ୍ଞା ଆରେ ତମେ ମାନେ ସବୁ ଏମିତି କଳି ଲାଗିଥିବ ନା ଠାକୁରଙ୍କ ଜାଗା ସଫା କରିବ? ଆଜ୍ଞା ଆମେ ଲାଗୁନି ସେତେବେଳୁ ଖଳି ସାହି ଦାଣ୍ଡରେ ଆପଣ ଲଗଉଛନ୍ତି ଆଉ। ଆରେ ମୁଁ କିଆ ତମକୁ କଳି ଲଗେଇବି? ଏଇଠି ସାହାଯ୍ୟ ହଁ ତମେ ଲଗଉଛ ବୋଲି ଆମେ ଲାଗୁଛୁ ନା ଆଉ। ନାଇଁ ନାଇଁ ମୁଁ କଣ ଲଗେଇବା ପାଇଁ ଡାକିଥିଲି? ତମକୁ ଦାଣ୍ଡ ମଧ୍ୟରେ କଳି ଲଗେଇବାକୁ ଭଲ ଲାଗୁଛି ବୋଧେ ନାଇଁ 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 ଭାରି ସୁଖ ଲାଗୁଛି। ତମେ ସବୁ ଲାଗୁଛ ତମ ଜାତିରେ ଲାଗୁଛନ୍ତି ବୋଧେ ଆଉ। ଏଇଠି ସାହାଯ୍ୟ ହଁ। ତମ ଘଇଟା ମାଇବି ହଁ। ଯେତେବେଳେ କଳି ଝଗଡା ଲାଗ ହଁ। ଏଠି କଣ ଦାଣ୍ଡ ମଝିରେ କଳି ନାଇଁ ନାଇଁ ଆମର ଯେତେ କଳି କରିଆ ଲାଗୁ ଆମେ ଘର ଭିତରେ ଲାଗୁ ନା। ଘୁରାଘୁରି ଘଣ୍ଟା ଘୁରାଘୁରି କି କୋଉ ଡୁଲି ଉପରେ ଗଣ୍ଡଗୋଳ ଲାଗ ନାଇଁ, ନାଇଁ। ଏଇ ଲାଗି ଆମକୁ ଏ ଦାଣ୍ଡ ମଝିରେ କଳି ଲଗେଇକି ନାଟ ଦେବୁ। ନାଇଁ ନାଇଁ ଆରେ ବେଣୁଧର ଆରେ ଏବେ ବୁଝାସୁଝା ହେଇଛି ଠାକୁରଙ୍କ କାମ ଟିକେ କର। ଆପଣଙ୍କ କଥା ମନେ କରିକି ତାକୁ କହୁଛି ଆଉ। ହଁ। ଆସ ପ୍ରାଣ ଦଣ୍ଡ ହୋଇ ଏକ ମନ ଲଗେଇବ ଆମ ଈଶ୍ୱର ପାର୍ବତୀ ବିଜୟ ବେଟି ଦେଖନ୍ତୁ ସର୍ବ ବିଦ୍ୟୁତ ସତେ କର ତବ ମା ପାରି ଗୀତ ହୋଇଲା ସମ୍ପୂର୍ଣ୍ଣ ସତେ କର ତବ